ଉପର ପିକ୍ଚର ଆପଣମାନେ ଦେଖିପାରୁଥିବେ, ବି ସ୍ମାର୍ଟ ମିନ୍ସ ସେଠାରେ ବହୁତ ସାରା ଦେଖୁଥିବ ରନିଂ କରୁଛନ୍ତି। ସେଥିମଧ୍ୟରେ ଜଣେ ଅଛି ଯିଏକି କଇଁଚ। ସିଏ ବି ପରିଶ୍ରମ କରୁଛି, କିନ୍ତୁ ସିଏ ଶାରୀରିକ ପରିଶ୍ରମ କରୁନି ଆଉ ସିଏ ଦୌଡ଼ୁନି ଆଉ ସିଏ ଆରାମସରେ ପ୍ରଥମ ସ୍ଥାନରେ ବି ଅଛି। ତ ତାର ମୁଖ୍ୟ କାରଣ ହେଉଛି ସିଏ ତାର ନିଜର ଦିମାଗ ଲଗେଇଛି। ଏମାନେ ସମସ୍ତେ ଶାରୀରିକ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଦିମାଗ ଲଗାଉନାହାନ୍ତି। ଦେଖନ୍ତି, ବହୁତ ସାରା ଲୋକ କମ୍ ପରିଶ୍ରମ ପାଇଯାନ୍ତି, କାରଣ ସେମାନେ ନିଜର ଯୋଉ ମେଣ୍ଟାଲ ଏବିଲିଟି। ଆମେ ଯଦି ଶାରୀରିକ ପରିଶ୍ରମ କରିବା, ତାହେଲେ ଡେଫିନେଟଲି ଆମେ ଜଣେ ଭଲ ଲେବର ବନିଯିବା। କିନ୍ତୁ ଯଦି ଆପଣଙ୍କୁ ଗୋଟେ ଲିଡର ହେବାକୁ ଅଛି, ଯଦି ଆପଣଙ୍କୁ ଗୋଟେ ସ୍ଥାନରେ ପହଞ୍ଚିବାକୁ ଅଛି, ଯଦି ଆପଣଙ୍କ ଜୀବନରେ ସକ୍ସେସଫୁଲ ହେବାକୁ ଅଛି, ତାହେଲେ ଆମେ ଶାରୀରିକ ପରିଶ୍ରମ ନାହିଁ, ନିଜର ଦିମାଗ, ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ। ଯଦି ମାଇଣ୍ଡ ୟୁଜ୍ ନ କରୁଛ, ତାହେଲେ କେବଳ ଶାରୀରିକ ପରିଶ୍ରମ କରୁଛ, ସେଇ ଲେବର ବନି ରହିବ ଆଉ ତାଙ୍କ ଯିଏ ଏଣ୍ଡ ତମକୁ ଆଉ ଜଣେ କମାଣ୍ଡ କରିବ। ତ ସେଥିପାଇଁ be leader and think big and also lead your team. Thank you.